ସାଙ୍ଗମାନେ ଆସ ବୁଲିଯିବା ମହାବୀର ମନ୍ଦିର ପୀଠ ପ୍ରାଙ୍ଗଣକୁ। ଜଗତସିଂହପୁର ଜିଲ୍ଲା ନୂଆଗାଁ ନିକଟବର୍ତ୍ତୀ ମହାବୀରଙ୍କ ମନ୍ଦିର ଭକ୍ତି ଶ୍ରଦ୍ଧାରେ ପ୍ରଭୁଙ୍କୁ ପ୍ରାର୍ଥନା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଅସାଧ୍ୟ କ୍ୟାନ୍ସର ରୋଗୀ ବଡ଼ ମେଡ଼ିକାଲ କଟକରୁ ଆସି ବାବାଙ୍କ ଆଶ୍ରିତ ହୋଇ ଅସାଧ୍ୟ ରୋଗରୁ ମୁକ୍ତି ପାଇଥିଲେ। ତାଙ୍କର ବାପା ମା ଜ୍ଞାତି କୁଟୁମ୍ବ ମାନେ ନିରାଶ ହତାଶ ହୋଇ ପଡ଼ିବା ସଙ୍ଗେ ସଙ୍ଗେ ଆଶା ଛାଡ଼ି ଦେଇଥିଲେ, ଯାହାକି ରୋଗୀ ପୁନର୍ଜୀବନ ପ୍ରାପ୍ତ ପାଇ ସମସ୍ତଙ୍କ ମୁହଁରେ ଆନନ୍ଦ ଖୁସି ଆଣି ଦେଇଥିଲା। ମହାବୀର ବାବାଙ୍କ ଅନେକ ଅଲୌକିକ କାହାଣୀ ଏମିତି ଶୁଣିବାକୁ ମିଳେ। ଜୟ ଶ୍ରୀରାମ। ଜୟ ବାବା ମହାବୀର। ଜୟ ଶ୍ରୀରାମ। ମହାବୀରଙ୍କ ଜଣେ ପୂଜକ ବାବାଙ୍କ ଯଜ୍ଞ କର୍ମାଦି କାର୍ଯ୍ୟ ସମ୍ପାଦନ କରନ୍ତି। ଭକ୍ତମାନଙ୍କୁ ପ୍ରଭୁ ମହାବୀରଙ୍କ କୃପା ଲାଭ ପାଇଁ ପ୍ରେରଣା ରୀତିନୀତି ବିଷୟରେ ବୁଝାନ୍ତି। ଏହିଠାରେ ଯଜ୍ଞ କର୍ମକାଣ୍ଡ ହୋଇଥାଏ। ପ୍ରତିବର୍ଷ ବହୁ ଶ୍ରଦ୍ଧାଳୁମାନେ ଭିଡ଼ ହୁଏ ମହାବୀରଙ୍କ ପୀଠରେ। ବହୁ ଦୂରଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ଏଠାକୁ ଆସନ୍ତି ମହାବୀର ବାବାଙ୍କ କୃପା ଲାଭ ପାଇଁ। କି ସୁନ୍ଦର ପବିତ୍ର ଏ ପୀଠସ୍ଥଳୀ! ସତରେ ଛାଡ଼ି ଯିବାକୁ ମନ କହୁନାହିଁ।